ସୁନ୍ଦର କାହାଣୀଟେ ଚାଲନ୍ତୁ ଦେଖିବା। ବୁଦ୍ଧି ଥିଲେ ଉପାୟ ମିଳେ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୋ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇକି ଆସିବେ ଏବଂ ମୁଗୁନି ପଥରରେ ଦାନ୍ତକୁ ପକାଇ ଆସେ ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି। ଘରମଣି ଛୁ ମାରିଲା, ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ପୁଣି ଥିଲା ସିଂହର ଗୁମ୍ଫା। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଏବେ ନିଶ୍ଚିନ୍ତ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପଧପ ରାଜା। ମୋ ଶିଙ୍ଗ ଦିଟା ଗଜା, ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟି ସିଂହକୁ ଧରି ଆସିଲା। ତା ଗର୍ଜନରେ ଗୁମ୍ଫା ଥରି ଉଠିଲା। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସେ ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠିକି ମାରିବାକୁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଗଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଏଥର ମୋ କଥା ଶୁଣନ୍ତୁ ଆପଣମାନେ। ଯେତେ ବଡ଼ କାମ ହେଉନା କାହିଁକି, ବୁଦ୍ଧି ଥିଲେ ସବୁ କାମ ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ ଘରମଣି କିପରି କେତେ ବଡ଼ ଜନ୍ତୁଠୁ ନିଜର ଜୀବନ ବଞ୍ଚାଇ ଆସିଲା, କାହିଁକି ନା ତା ପାଖରେ ବୁଦ୍ଧି ଥିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ ପ୍ଲିଜ୍।